ସ୍ୱାମୀ ସ୍ତ୍ରୀ ବଜାରକୁ ଚାଲି ଚାଲି ଯାଉଥିଲେ, ସ୍ତ୍ରୀର ଜୋତାଟା ଛିଡ଼ିଗଲା। ସେଠୁ ସ୍ୱାମୀ କହିଲେ ଏଇଟା ପକେଇ ଦିଅ, ଆଉ ହଳେ ଜୋତା ଏଠି ପାଖରେ ଜୋତା ସୋରୁମ୍ ଅଛି କିଣିଦେବା। ସ୍ତ୍ରୀ ସେଠୁ କହିଲା, କହିଲା ନାଇଁ ନାଇଁ ଏଇଟା ମୋ ନୂଆ ଜୋତାଟା, ତମେ 5 ଟଙ୍କାର ଫେବିକ୍ୱିକ୍ଟା ଆଣି ଦଉନ, ମୁଁ ତାକୁ ଅଠା ଲଗେଇ ଦେଇ ଚଳେଇଦେବି। ହେଲା, ତାପରେ କିଛି ଦିନ ଯାଇଛି, ସ୍ତ୍ରୀ ସେଠୁ ଲୁଗା ବସି ସିଲେଇ କରୁଛନ୍ତି। ସ୍ୱାମୀ ସେଠୁ ପଚାରିଲେ କ'ଣ କରୁଛ? ନାଇଁ କିଛିଟା ଛିଡ଼ି ଯାଇଥିଲା ଲୁଗା ତ, ତାକୁ ମୁଁ ସିଲେଇ କରୁଛି। ନା ସେଟା ପକେଇ ଦିଅ, ମୁଁ ତମକୁ ନୂଆ ଲୁଗା ଦେଇଛି, ତମେ ପୁରୁଣା କ'ଣ ସିଲେଇ କରୁଛ? ନା ତମେ ଜାଣିନ, ଏବେ ନୂଆ ଲୁଗା ମାନେ ଅଳ୍ପ କିଛି ଦିନ ପିନ୍ଧିଛି, ତାକୁ ଘରେ ମୁଁ ଚଳେଇ ଦେବିନି, ତମେ କାହିଁ ବ୍ୟସ୍ତ ହଉଛ? ସ୍ୱାମୀ ସେଠୁ କହିଲେ ତମକୁ ମୁଁ ବାହା ହେଲି ସତ, କିନ୍ତୁ ତମର ଆଶା, ତମର ସକ୍, ତମର କିଛି ବି ମୁଁ ପୂରଣ କରିପାରୁନି। ସ୍ତ୍ରୀ ସେଠୁ କହିଲେ ଆଜି ଆମେ ଗରିବ ଅଛେ, କାଲି କାଲି ଧନୀ ହବା, କାଲିକି ଆମେ ଆଶା ପୂରଣ କରିବା, ସ୍ୱପ୍ନ ପୂରଣ କରିବା। ତମେ ନିଜର ରୋଜଗାର ପ୍ରତି, ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦିଅ। କାଲି ସକାଳେ ଯେତେବେଳେ ତମର ବ୍ୟବସାୟଟା ବଢ଼ିଯିବ, ସେତେବେଳେ ତମେ ମୋ ଆଶା ପୂରଣ କରିବ, ସେତେବେଳେ ମୋ ସକ୍ ପୂରଣ କରିବ। ତେଣୁକରି ତମେ ସବୁବେଳେ ମନେ ରଖ ଯେ ବର୍ତ୍ତମାନକୁ ଯଦି ଆମେ ଜଳାଞ୍ଜଳି ଦେବା, ତାହେଲେ ଆମର ଭଲ ଭବିଷ୍ୟତଟିଏ ହେବ। ଯେଉଁମାନେ ବର୍ତ୍ତମାନକୁ ଭଲରେ ଦେଖନ୍ତି, ବର୍ତ୍ତମାନକୁ ଯେଉଁମାନେ ଅୟସରେ କଟାନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାରରେ ବିତେ, ଅଶାନ୍ତି ଲାଗି ରହେ। ତେଣୁକରି ଆମେ ତ ଚାହୁଁଛେ ଯେ ଅଳ୍ପକେ ଆମେ ଚଳିଯିବା, କାଲି ସକାଳେ ଆମର ଭଲ ଭବିଷ୍ୟତଟେ ହେବ। କାଲି ସକାଳେ ଯେତେବେଳେ ପିଲା ଛୁଆ ଭଲ ମନ୍ଦରେ ଘର ପୁରି ଉଠିବ, ସେତେବେଳେ ଆଉ ଦୁଃଖରେ ରହିବା ନାହିଁ।